ମେରୁନ୍ ଟା ଭଲ ଲାଗୁଛି ମୋ ଦେହକୁ ତାହା ନା ନା ଏଟା ଲାଇଟ୍ ପିଙ୍କ ଟିକେ ଅଛି ମେରୁନ୍ ନାହିଁ ମେରୁନ୍ ଆଗେ ଯୋଉଟା ରହିଲେ ଏଟା ପସନ୍ଦ କରୁଛନ୍ତି ଏ ମେରୁନ୍ ଟା ମତେ ଟିକେ ଭଲ ଏ କଳକି ତାଙ୍କ ଘର ଆଡେ ଏଇଟା ଭଲ ଲାଗିବ ଚେରି ତଳ ବାଟେ ଯେମିତି ଗଲାଣି ପକେଇ ଦେଖ ମିରର ଭଲ ଲାଗେ ଏଇ ଦେଖିଆ ମୋର ଦେଖିବାରେ କାହାକୁ କଞ୍ଜୁସି ନାହିଁ ଗ୍ରେ କୁ ବ୍ଲାକ୍ ବଡ ଏଇଟା ବଢିଆ ଲାଗୁଛି ପଇସା ଦେଲେ ହେଲେ ମୁଁ ଦିନକୁ ଗୋଟେ ପିନ୍ଧନ୍ତି ଦିନକୁ ଗୋଟେ ପିନ୍ଧନ୍ତା ଆଉ ସ୍କୁଲରେ ତ ୟୁନିଫର୍ମ ନାହିଁ ଆଉ କଣ ଯାଉଛି ହଁ ହଁ ସତ ୟୁନିଫର୍ମ ଏବେ ନାହିଁ ନା ଏଟା ମମ୍ମିର ପାଟ ଭଳିଆ ପାଟଟା ହଁ ସେଇଟା ମଝିରେ ସମ୍ବଲପୁରୀ ଡିଜାଇନ ହେବ ଆଉଥିରେ ହିନ୍ଦୀ ହିନ୍ଦୀ ଭାଗ ଭାଗ କୋଉଟା? ମୋଟା ତମର ଆମ ବଳ ସେଇଟା ଏଇଟା ଏଇଟା ପିଓରଟା ଆରିଆଲ ନାଇଁ ହଁ ସେଇଟା ଆଉ ପିଓର 3-4ଟା ଅଛି ବଢିଆ ଏଇଟା ନା ସେଇଟା ଦେଖ ଏଇଟା ଭଲ ଅଛି ମୋ ଏଇଟା ଆମ ନମିତା ଦି ବାଛିଥିଲେ ହଁ ଏଟା ବଢିଆ ଲାଗୁଛି ନମିତା ଦି ବାଛିଥିଲେ ସରୁ ବଡ ସିନା ମସ୍ତ ଲାଗୁଛି କଲରଟା ବି ବଢିଆ ଅଛି କଣ କଥା ଭଲ ଲାଗୁଛି ଜାମୁ କୋଳିଆ କଲର ଏଟା ନଉ ନହେଁ ଏଠି ବି ପାଟର ସଣ୍ଡା ଦେଖିଲା ବେଳକୁ ବହୁତ ଭଲ ଅଛି ଆଉ ରେଟ୍ ବି ଠିକ୍ ଅଛି ଆମେ ଆମେ ଗୋଟେ ମାସ ଭିତରେ 60,000 ର ସପିଂ କରିସାରିଲୁ ଅଲରେଡି ଆଉ ନେବୁ ବାକି ଅଛି ଆହୁରି ତାଙ୍କ ପୁଅର ବ୍ରତ ପାଇଁ ମୋ ପୁଅ ବ୍ରତ ପାଇଁ ସବୁ ମାର୍କେଟିଂ ଚାଲିଛି ପାଟ ମ୍ୟାଡାମ ଗୋଟେ ଭଲ ମୋର ୟୁଟ୍ୟୁବରେ ଚ୍ୟାନେଲ ଅଛି ସେଥିପାଇଁ ଏଇଟା ମୁଁ କରୁଛି ଛାଡୁଛି ଭଲ ଭେରାଇଟି ଅଛି ତ ସେଥିପାଇଁ ଆମେ ଆସିଛୁ ଏଠି ସେ ଜାମ କୋଳିଆଟା ଆଉ ସେ ପର୍ପଲଟା ଏ ଦିଟା 2 ଜଣ ଧର ଫାଇନାଲ ଆଉ ବେଶୀ ବାଛନ ସେଇଟା ଧରନ ସେଇଟା ନାହିଁ ସୁପ୍ରା ସେଇଟା ନାହିଁ ଏ ଦିଟା ଭିତରେ ଧର ଏଇଟା